ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା ପୁଣି ବିଶ୍ୱାସ କରେ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆମେନ୍। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମେ ଦେଖିବା ଯେ ପ୍ରଭୁଙ୍କ ଆଗମନ ପରେ କ'ଣ ହେବ। ଆଉ ଆମେ ସମସ୍ତେ ଗୋଟେ ଗୀତ ଜାଣୁଛୁ, ସେ ପଦ ମୋତେ ବହୁତ ଭଲ ଲାଗେ, ଆଉ ସେ ଗୀତ ଟିକେ ଗାଇବା। ମହାଭୟଙ୍କର ହେବ ସେହି ଦିନ ଯେତେ ସବୁ ପାପୀ ପାଇଁ, ନ ପାଇବେ ରକ୍ଷା ସେହି କ୍ରୋଧ ଦିନେ, ବଞ୍ଚି ନ ପାରିବେ କେହି। ଛାଡ଼ି ପାପ ଦୋଷ ସତ୍ୟ ପଥେ ଆସ, ଛାଡ଼ି ପାପ ଦୋଷ ସତ୍ୟ ପଥେ ଆସ, ତେବେ ସେ ରକ୍ଷା କରିବେ। ଆସିବେ, ନିଶ୍ଚୟ ଆସିବେ, ସେ ଆସିବେ, ନିଶ୍ଚୟ ଆସିବେ। ଆସିବେନି ବୋଲି ନ ଯାଅ ତୁ ଭୁଲି, ଆସିବେନି ବୋଲି ନ ଯାଅ ତୁ ଭୁଲି, ଆସୁଛନ୍ତି ଗୌରବେ। ଆସିବେ, ନିଶ୍ଚୟ ଆସିବେ। ଯୀଶୁ ନିଶ୍ଚୟ ଆସିବେ। ଆଉ ଆଇଲା ସମୟରେ ସେ ପୁରସ୍କାର ସଙ୍ଗରେ ନେଇକି ଆସୁଛନ୍ତି। ପାପୀମାନଙ୍କୁ ନର୍କର ପୁରସ୍କାର, ଧାର୍ମିକମାନଙ୍କୁ ସ୍ୱର୍ଗର ପୁରସ୍କାର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଆଶା ପୁଣି ଭରସା ରହିବା ଦରକାର ଯେ ଯୀଶୁ ଆଉ ଥରେ ଆସୁଛନ୍ତି। ଆଉ ଯେକୌଣସି ଖ୍ରୀଷ୍ଟ ବିଶ୍ୱାସୀ ପ୍ରଭୁ ଆଉ ଥରେ ଆସୁଛନ୍ତି ଏହାକୁ ବିଶ୍ୱାସ କରୁନାହିଁ, ତାହେଲେ ତାହାର ଖ୍ରୀଷ୍ଟିଆନ ହେବା ବା ବିଶ୍ୱାସୀ ହେବାର କୌଣସି ଯଥାର୍ଥତା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏକ କ୍ଷଣସ୍ଥାୟୀ ଜଗତରେ ରହୁଅଛୁ। ସେଥିପାଇଁ ଯାକୁବ କହନ୍ତି, କ୍ଷଣିକେ ଦୃଶ୍ୟ ହେଇ ଅଦୃଶ୍ୟ ହେଇଯାଉଥିବା ବାଷ୍ପ ତୁଲ୍ୟ ଆମମାନଙ୍କର ଜୀବନ ଅଟେ। ପ୍ରଭୁ କେତେବେଳେ ଆସିବେ ସେ ତାରିଖ କହିନାହାନ୍ତି, କିନ୍ତୁ ଚୋର ପରି ଆସିବେ ବୋଲି କହିଛନ୍ତି। ଚୋର କେବେ କୁହେ ନାହିଁ ଯେ ଆଜି ଆମର ଗ୍ୟାଙ୍ଗ ତୁମର ଘରକୁ ଆସିକି ଚୋରିକି ନେବୁ। କହିଦେଲେ ଆମେ ଜାଗ୍ରତ ହେଇଯିବୁ ନା। ସେଥିପାଇଁ ପ୍ରଭୁ ଅନିଶ୍ଚିତତା ମଧ୍ୟରେ ରଖିଛନ୍ତି। ଆଉ ସେ ଶୈତାନକୁ ପ୍ରମାଣିତ କରି ଦେଖାଇ ଦେବା ପାଇଁ ଚାହାନ୍ତି ଯେ ମୁଁ ତାରିଖ କହିଲି ନାହିଁ, ମୁଁ ସମୟ କହିଲି ନାହିଁ, କିନ୍ତୁ ମୋର ପିଲାମାନେ ସମସ୍ତେ ସଜାଗ ହୋଇ ରହିଲେ। ଆଉ ସେ ପାପକୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବା ପାଇଁ, ଶୈତାନକୁ ପରାସ୍ତ କରିବା ପାଇଁ ସେ କୌଣସି ତାରିଖ କହିନାହାନ୍ତି। ଶତ୍ରୁ ଆଗରେ କୌଣସି ଗୁପ୍ତ କଥା ସେ ପ୍ରକାଶ କରିନାହାନ୍ତି, କିନ୍ତୁ ସେ ନିଶ୍ଚିତ ଭାବେ ଆସିବେ। ସେଥିପାଇଁ ଏହି ଖ୍ରୀଷ୍ଟମାସ ସମୟରେ ପ୍ରଭୁଙ୍କର ପ୍ରଥମ ଆଗମନକୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଦଉ ଦଉ ବିଶେଷ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ତାଙ୍କର ଦ୍ୱିତୀୟ ଆଗମନ ସକାଶେ ଆମେ ସମସ୍ତେ ପ୍ରସ୍ତୁତ ହେବା। କାରଣ ପ୍ରଭୁ କେତେବେଳେ ହେଲେ ଆସିବେ, ନହେଲେ ଆମକୁ କେତେବେଳେ ହେଲେ ଡାକିଦେବେ। ଆମେ ଦୁଇଟା ବିଷୟ ଜାଣିନୁ, ସମୟ, ଦଣ୍ଡ, କାଳ, ପାତ୍ର ଆମକୁ ଜଣା ନାହିଁ। ପ୍ରଥମ ବିଷୟ, ଆମେ କେତେବେଳେ ଆମମାନଙ୍କର ମୃତ୍ୟୁ ହେବ। ଦ୍ୱିତୀୟ ବିଷୟ, ପ୍ରଭୁ କେତେବେଳେ ଆସିବେ ଆମକୁ ଜଣା ନାହିଁ। ଅନିଶ୍ଚିତତା ମଧ୍ୟରେ ଅଛୁ। ତେବେ ଆମମାନଙ୍କର କର୍ତ୍ତବ୍ୟ କ'ଣ? ଆମେ ସଜାଗ ହେବା। ହୁଏତ ପ୍ରଭୁ କାଲିକୁ ଡାକିଲେ ଆମକୁ, ନୋ ପ୍ରୋବ୍ଲେମ୍। ହୁଏତ ପ୍ରଭୁ କାଲିକୁ ଆସିଲେ, ନୋ ପ୍ରୋବ୍ଲେମ୍। ଆମେ ତାଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଭୟଭୀତ ହେବା ନାହିଁ। ତେଣୁ ଆସୁ, ସମୟ ଥାଉ ଥାଉ ଆମେ ସୁଧରି ଯିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।